ମୋତେ ମନେ ହେଉଛି ଯେ 1980 1990 ପର୍ଯ୍ୟନ୍ତ 5 ବର୍ଷ + 5 ବର୍ଷ 10 ବର୍ଷ ଓଡ଼ିଶାରେ କଂଗ୍ରେସର ସରକାର ରହିଲା ଏବଂ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଜାନକୀ ବାବୁ 2000 ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋର ମନେ ହେଉଛି ଯେ 1919 ନିର୍ବାଚନ ପୂର୍ବରୁ ଓଡ଼ିଶାର ଯେନ୍ ଭଳିଆ ରାଜନୀତିକ ପରିସ୍ଥିତି ଥିଲା ଯେନ୍ ରାଜନୀତିକ ପୃଷ୍ଠଭୂମି ଥିଲା ଏବଂ ରାଜନୀତିକ ଦୃଶ୍ୟପଟ ଥିଲା ମୋତେ ଲାଗୁଛି ଇତିହାସ ତାର ପୁନରାବୃତ୍ତି କରିବା ଲାଗି ଯାଉଛି ବର୍ତ୍ତମାନ 2024 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ପରିସ୍ଥିତି ଯେନ୍ ପରିସ୍ଥିତି 1980 ଥିଲା ଅଞ୍ଜନା ମିଶ୍ର ବିଳାସିନୀରୁ ଆରମ୍ଭ କରି ଅଞ୍ଜନା ମିଶ୍ର ପର୍ଯ୍ୟନ୍ତ ସେଥିରେ ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କର ଭୂମିକା ସେ ଭୂମିକାକେ ନେଇକରି ତଥ୍ୟ ପ୍ରମାଣ ଗୋଟେ ଅବଳା ମହିଳାର ଅଭିଯୋଗ ସେ ଅଭିଯୋଗ ଉପରେ ରାଜ୍ୟ ସରକାର ବେଖାତିର କରବାରଟା ମୁଖ୍ୟମନ୍ତ୍ରୀ ବେଖାତିର କରବାରଟା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାରଟା ବିରୋଧୀ ଦଳ ପ୍ରତିବାଦ ଏବଂ ଆନ୍ଦୋଳନ ଏବଂ ବିରୋଧୀ ଦଳର ଆନ୍ଦୋଳନର କଣ୍ଠରୋଧ କରବାର ଲାଗି ସରକାରୀ କଳର ଏବଂ ବଳର ପ୍ରୟୋଗର ଯେନ୍ ପୃଷ୍ଠଭୂମି ଥିଲା ମୋତେ ଲାଗୁଛି 2024 ନିର୍ବାଚନ ପୂର୍ବରୁ ସମାନ ପରିସ୍ଥିତି ସମାନ ପ୍ରସଙ୍ଗ ଆଇନ ଶୃଙ୍ଖଳା ପ୍ରସଙ୍ଗ ସମାନ ସରକାରର ଚରିତ୍ର ବି ସମାନ ସରକାରର ଆଚରଣ ବି ସମାନ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ସମାନ ତେଣୁ ମୋତେ ଲାଗୁଛି ଇତିହାସର ପୁନରାବୃତ୍ତି ହେବାର ଲାଗି ଯାଉଛେ 1980 ଯେନ୍ତା 117, 118, 120 ସଂଖ୍ୟା ପାଇଥିବା କଂଗ୍ରେସ 15 ଅଟକିଗଲା ମୋତେ ଲାଗୁଛି ଏକ୍ଜାକ୍ଟଲି ସେତେବେଳେ କଂଗ୍ରେସର ଯେନ୍ ସଂଖ୍ୟା ଥିଲା ଆଜି ବିଜୁ ଜନତା ଦଳର ବି ସେହି ସଂଖ୍ୟା ଅଛି 1990 ଇଲେକ୍ସନ୍ ପରେ କଂଗ୍ରେସର ଯେନ୍ ଦଶା ହେଲା ନବୀନ ବାବୁ ବର୍ତ୍ତମାନ ବି ଆଖି କୁଲୁନ୍ ତାଙ୍କର ବି ଦଶା ସମାନ ହେବାର ଲାଗି ଯାଉଛେ 2024 ନିର୍ବାଚନରେ ଏକ ଦ୍ୱିତୀୟ କହିବାର ଲାଗି ଚାହୁଁଛେ ମୋର ଜିଲ୍ଲାରେ ଆହୁରି ଗୋଟେ ଆଡ଼ିସନାଲ ପ୍ରସଙ୍ଗ ପଳାଇ ଆସିଲା ଗୋବିନ୍ଦ କୁମାର ଗୋଟେ ଖାଲି ମହିଳା ବେହେଞ୍ଜି ସିର୍ଫ ମହିଳାଙ୍କ ଅତ୍ୟାଚାର କା ବିଷୟ ନେଇ ଇଏ ମେରା ଇସ୍ କ୍ଷେତ୍ର ମେ ଇଏ ଜିଗା ମେ ଏକ ଦଲିତ କା ପୋଲିସ ଷ୍ଟେସନ ମେ ମୃତ୍ୟୁ ହୋ ଗିଆ ଓର ସୁପ୍ରିମ କୋର୍ଟ କା ଗାଇଡ଼ଲାଇନ ହେ କି କୋଇ ବି ମୃତ୍ୟୁ ହୋ ସହଜ ମୃତ୍ୟୁ ହୋ ୟା ଅସହଜ ମୃତ୍ୟୁ ହୋ ଉସକୋ ଏକ କେସ ରେଜିଷ୍ଟର୍ ହୋନା ଚାହିଏ ହ୍ୟୁମାନ ନ୍ୟାସନାଲ ହ୍ୟୁମାନ ରାଇଟ କମିଶନ କା ବି ଇଏ ଗାଇଡ଼ଲାଇନ ହେ ଓର ସୁପ୍ରିମ କୋର୍ଟ କା ବି ଇଏ ଗାଇଡ଼ଲାଇନ ହେ ସୁପ୍ରିମ କୋର୍ଟ କୁ ବି ଖାତିର କରିବା କେ ଲିଏ ପ୍ରଦେଶ ସରକାର ତୟାର ନାଇଁ ହେ ଅଭି ତକ କେସ ରେଜିଷ୍ଟର ନାଇଁ ହୁଆ ଭାଜପା କି ଓର ସେ ବହୁତ ସାରେ ଆନ୍ଦୋଳନ ବି ହମ ଲୋକ କିଏ ଆମ ଜନତା ବି ନିକଲ କେ ଆନ୍ଦୋଳନ କିଏ କୋଇ ବି କାରବାଇ ନାଇଁ ହୁଆ ଓର ଉସ ଯୋ ଜିନ ଲୋକଙ୍କ କେ ଖିଲାଫ ଇଏ ଶିକାୟତ ହେ ଉନ ଲୋକଙ୍କ କେ ଖିଲାଫ ଏକ ମର୍ଡର କେସ ପହଲେ ସେ ହେ ହାଜତ କୁ ଲେକେ ମାରେ ଥେ ଓର କଣ୍ଡିସନାଲ ବେଲ ମେ ହେ ଉନକେ ଖିଲାଫ ବି କୋଇ କାର୍ଯ୍ୟାନୁଷ୍ଠାନ ନାଇଁ ହୁଆ ଓର ଫିର ମମିତା ମେହର କା ବିଷୟ ତ ଓର ଏକ ଅଲଗ ବିଷୟ ପଡ଼ୋଶ ପଡ଼ୋଶ ଜିଲ୍ଲା ହେ ବଲାଙ୍ଗୀର ପଡ଼ୋଶ ଜିଲ୍ଲା ହେ କଳାହାଣ୍ଡି ପଡ଼ୋଶ ଜିଲ୍ଲା ହେ ତ ମେରେ କୋ ଲାଗତା ହେ କି ଇ ମମିତା ମେହର କେ କେସ ମେ ବି ମୋତେ ଲାଗୁଛି ଦେଖନ୍ତୁ ଓକିଲ ହିସାବରେ ବି କହୁଛେ ଦୁଇ ଜଣଙ୍କୁ ଏପ୍ରୁଭର କରିଦେଲେ ପୁଲିସ ବାଲା ଜଣେ ଓକିଲ ମାନେ ବି ବସିଛନ୍ ଏପ୍ରୁଭର ହେବାର ଲାଗି ହେଲେ ପହଲେ ଅଭିଯୁକ୍ତ ହେବାର ଲାଗି ପଡ଼ୁଛି ତାର ଆଇନ ହେଲା ଜଣେ ଯଦି ଅଭିଯୁକ୍ତ ହେଲା ଏକ୍ୟୁଜ୍ ହେଲା ହି ୱିଲ୍ ବି ମେଡ୍ ଏନ୍ ଏକ୍ୟୁଜ୍ ଫାଷ୍ଟ ଦେନ୍ ହି ୱିଲ୍ ବି ଆରେଷ୍ଟେଡ୍ ହ୍ୱାଇଲ୍ ଫାଇଲିଂ ଚାର୍ଜସିଟ୍ ହି କ୍ୟାନ୍ ବି ସାଇଟେଡ୍ ଏଜ୍ ଏନ୍ ୱିଟନେସ୍ ଏପ୍ରୁଭଲ୍ ଏହା ତ କାନୁନ କା ଉଲ୍ଟା ଗତି ହୋ ଗିଆ ଉନକୋ ଏକ୍ୟୁଜ୍ ନେଇ କରତେ ହୁଏ ଓର ସମୟ ଆନେ ସେ ପହଲେ ଏପ୍ରୁଭର କରବା ଦିଆ ମେରେ କୋ ଲାଗତା ହେ ଦି ଏଣ୍ଟାୟର ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଇନ୍ ମମିତା ମେହର କେସ୍ ହେଜ୍ ଅଲରେଡ଼ି ବିଙ୍ଗ ଡିରେଲ୍ ଓର ଇସମେ ମେ ଇସମେ ଏକ ଓର ବିଷୟ ବି କହିବାର ଲାଗି ଚାହୁଁଛେ 13 ଦିନ ମୁଖ୍ୟମନ୍ତ୍ରୀ ବରଗଡ଼ ଆସୁଛନ୍ ମୁଖ୍ୟମନ୍ତ୍ରୀଙ୍କର ଅତୀତର ମୋର କନଷ୍ଟିଚୁଏନ୍ସିରେ ଯେତିକି କାର୍ଯ୍ୟକ୍ରମ ହେଇଛେ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମରେ ବିବାଦ ନାଇଁ କରିକରି ମୁଁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଛେ ଇ ଡେଭଲପମେଣ୍ଟାଲ କାମରେ ଲଢ଼େଇ ତାର ଜାଗାରେ ରାଜନୀତି ତାର ଜାଗାରେ ଡେଭଲପମେଣ୍ଟ ତାର ଜାଗାରେ କିନ୍ତୁ ଗୋବିନ୍ଦ କୁମାରର କେସ୍ ଏବଂ ତାର ପରେ ସାରା ଓଡ଼ିଶାରେ ଯେନ୍ ମମିତା ମେହରର କେସ୍ ଦୁଇ କେସ୍ର ନ୍ୟାୟ ନାଇଁ ଦେଲା
ପରେ ଏବଂ ନ୍ୟାୟ ଲାଗି ଯେଉଁମାନେ ଲଢ଼ୁଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିମିଷରେ ହେଉଛେ। 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ମୋର ଯେନ୍ ସଂସଦ ଭାବରେ ଉପସ୍ଥିତି ତାକେ ମୁଇଁ ଇଏ ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟକ୍ରମକେ ବ୍ୟକ୍ତିଗତ ଭାବରେ ମୁଇଁ ବର୍ଜନ କରିବି। ଯେତେବେଳେ ତ ଗୋବିନ୍ଦ କୁମ୍ଭାରର ନ୍ୟାୟ ନାହିଁଛି, ଅମିତା ମେହେରର ନ୍ୟାୟ ନାହିଁଛି, ଏଇଟା ମୋର ନିଷ୍ପତ୍ତି ହେ। ସେଟା ବି ଗଣମାଧ୍ୟମ ମାଧ୍ୟମରେ ମୁଇଁ ବରଗଡ଼ବାସୀଙ୍କୁ ବି କ୍ଷମା ମାଗିବାକୁ ଚାହୁଁଛେ। ଏଇଟା ପରିସ୍ଥିତି ହେ ଆଉ ଫେର ଥରେ କହୁଛେ ମୁଇଁ ଏବଂ ମୁଖ୍ୟମନ୍ତ୍ରୀ ଜାଣି ରଖିଥାଉ, ଆଜି ରେକର୍ଡ଼ ଆଣିକି ଥାଉ, ପୃଷ୍ଠଭୂମି ସମାନ 1919 ମସିହାର ଆଉ ଆଜିର। 1919 ମସିହା ନିର୍ବାଚନ ପରେ ଯାହା ହେଲା କଂଗ୍ରେସ ପାର୍ଟିର ଏବଂ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ ନବୀନ ବାବୁ ଏବଂ ବିଜୁ ଜନତା ଦଳର ମଧ୍ୟ ସେହି ଅବସ୍ଥା ହେବାର୍ ଲାଗି ଯାଉଛି। ଥ୍ୟାଙ୍କ ୟୁ।